फ्रेंड्स वेलकम कर मोर यूट्यूब चैनल विलेज बाय दीपक को सांग मैंने आसंता आज देखा मु मो निज हाथ में पूरी बनाऊँगी। ये महाशक्तिशाली पहले चमक टेस्ट करना चमक टेस्ट हाँ सांग मैंने पूरी बनाऊँगी। मी हेल्थी छान महिलांपासून चॅम्पियन माने चमक चॅम्पियन तू इतके स्ट्रॉंग कारण आपण दाता स्ट्रॉंग दाता स्ट्रेंथ एक्सप्लेन कर मध्ये भागो एक लिटर हेल्थी आपण दात परिकार ଆଉ ଯେତିକି ଷ୍ଟ୍ରଙ୍ଗ ଦାନ୍ତ ସେତିକି ବେଶୀ ଜୁସ୍ ଦେବି ତମରି ମୋ ସଠିକ ପୋଷଣ ଯେବେ ମୋ ଦାନ୍ତ ଷ୍ଟ୍ରଙ୍ଗ ତ ମୁଁ ଷ୍ଟ୍ରଙ୍ଗ କୋରିଆ हे पूरा दुकान उठେଇ ଆଣିବନି ଇଏ ତ ଖାଲି ଅଧା ଜିନିଷ ଆଉ ଓଢଣୀରେ ତ ତୋଫାପଣ ବି ରହିଗଲା ଅଧା ପୁରା ତୋଫାପଣ ଚାହୁଁ ତ ପ୍ରିୟ ଲଭଲି ଲଗା है लवली इट इज प्योर लवली ये खरल मेवा श्यामଳ ପଣ ପାଇଁ ଆଉ ଏହା ମଲ୍ଟିଭିଟାମିନ୍ସ ରାବତି ଭୋଗ ପାଇଁ PH ଅଧା ନୁହେଁ ପୁରା ତୋଫାପଣ सांग मैंने देखूँ मु पूरी बनई गोटे लंडन है गोटे पाकिस्तान गोटे इंडिया मानचित्र होगा जहाँ जी आसला आ ମଲ୍ଲିକା ଏପର୍ଯ୍ୟନ୍ତ ଅକ୍ଷୟ ଆସିନାହାନ୍ତି କାହିଁକି ଆସିଯିବେ ଆସନ୍ତୁ କାହିଁକି ଆସୁ ଆସୁ ଏଠି କେତେ ଟାଇମ୍ ହେଇଯିବ ତୁ ସେ ଆସିନି ଏଠିକି ଆସିକି କଣ କରୁଛୁ ସେ ପୁଣି ଏଠି କାହାକୁ ଅପେକ୍ଷା କରୁଛୁ मारिज बस मान ମୁଁ ମୁଁ ବା ମୋ ଆଇଟମ୍ ନେଇକି ଆସିଥିଲି
ସାଙ୍ଗମାନେ ଆସନ୍ତୁ। ମୁଁ ପୁରୀ କରିଛି ଡାଲ ଫ୍ରାଏ କରିଛି ଆଉ ପାମ୍ପଡ଼ କରିଛି। ମୋ ଭଳିଆ ଟିକେ ରୋଷେଇ କରି ଭାଉଜମାନଙ୍କୁ ହେଲ୍ପ କରିବ ନା ଆଉ। ହଉ ସାଙ୍ଗମାନେ ମୋର ତ ସବୁ ରେଡ଼ି ହେଇଗଲାଣି, ଏବେ ଖାଇବା, ପୁଣି ଦେଖା ହେବା କାଲି।